ମାଣ୍ଡିଆରେ ଏତେ ନରମ ଓ ସଫ୍ଟ ମଣ୍ଡା ପିଠା ଆପଣମାନେ କେବେ ଖାଇନଥିବେ। ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୁଡ୍ଡୁ ଗୁଡଲିଆର ମାମା ଚ୍ୟାନେଲକୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ଭାବିଛି ଗୋଟେ ହେଲ୍ଦି ଆଇଟମ୍ ବନେଇବି, ତାପରେ ମାଣ୍ଡିଆରେ ଆଜି ବନେଇବି ମାଣ୍ଡିଆରେ ମଣ୍ଡା ପିଠା। ଆସନ୍ତୁ ଦେଖିବା ଏହାର ରେସିପି କିପରି ମୁଁ ପ୍ରସ୍ତୁତ କରିବି। ଆସନ୍ତୁ ମାଣ୍ଡିଆ ପ୍ରସ୍ତୁତ ପ୍ରଥମେ କିଛି ମାଣ୍ଡିଆକୁ ନେଇଯିବା। ତାକୁ ସୁନ୍ଦର ଭାବରେ ଧୋଇକି ତାକୁ ଶୁଖେଇ ଦେଇଛି ସବୁ। ପ୍ରଥମେ ମାଣ୍ଡିଆକୁ ଆଗ ଚୁନା କରିଦେବା, ତାପରେ ତାର କରିବା। ଏଇଭଳି ଭାବେ ମାଣ୍ଡିଆକୁ ସବୁ ଚୁନା କରି ଗୋଟେ ଭଲ ସୁନ୍ଦର ପୁରା ଯେମିତି ପୁରା ଫାଇନ୍ ଚୁନା ହେଇଯାଇଥିବ। ଏଇଭଳି ସୁନ୍ଦର, ବହୁତ ସୁନ୍ଦର ସଫ୍ଟ ମଧ୍ୟ ହେବ। ତାପରେ 3 ବାଉଲ ମାଣ୍ଡିଆ ନେଇଛି। ଯେତିକି ମାଣ୍ଡିଆ ନେବେ, ସେତିକି ପାଣି ନେବେ। ତାପରେ ଗୋଟେ ପ୍ୟାନ୍ରେ ଟିକେ ମାଣ୍ଡିଆକୁ ମୁଁ ଭାଜି ଦେଇଛି, ତାର କଞ୍ଚା ସ୍ମେଲ୍ ଚାଲିଯିବା ପାଇଁ। ସୁନ୍ଦର ଭାବରେ ତାକୁ 5 ମିନିଟ୍ ଭଳି ତାକୁ ଟିକେ ଭାଜି ଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ମାଣ୍ଡିଆକୁ ଭାଜି ସାରିଲିଣି, ବର୍ତ୍ତମାନ ସବୁ କାଢ଼ିଦେବି। ମୁଁ 3 ତାଟିଆ ମାଣ୍ଡିଆ ନେଇଥିଲି, ସେଇ ହିସାବରେ 6 ବାଉଲ ଅଧେ ମୁଁ ପାଣି ନେବି, କାରଣ ମୁଁ 2 ଚାମଚ ଭଳିଆ ସୁଜି ମଧ୍ୟ ନେବି। ପାଣିରେ ଟିକେ ଘିଅ ପକାଇଦେବା, ଟିକେ ଗୁଜୁରାତି ପକାଇ, ହାଫ୍ ଚାମଚ ଲୁଣ, 3 ଚାମଚ ଚିନି ଓ ତାକୁ ସୁଜି ଟିକେ ମଧ୍ୟ ପକାଇଦେବା। 3 ଚାମଚ ଭଳି ଅମୁଲ ପକାଇଦେବା, ଟିକେ ଟେଷ୍ଟ ଭଲ ଆସିବ। ତାପରେ ଭାଜି ରଖିଥିବା ମାଣ୍ଡିଆକୁ ସେଥିରେ ପକାଇ ତାକୁ ବହୁତ ସୁନ୍ଦର ଭାବରେ ଜନ୍ତି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଜନ୍ତିଲେ କିଛି ଲମ୍ପସ୍ ରହିବନି। ଦେଖୁଛନ୍ତି, ଯେମିତି ମୁଁ ଜନ୍ତୁଥିଲି, ତାକୁ ସେମିତି ଜନ୍ତିବେ। ଏମିତି ଜନ୍ତିଲା ଦ୍ୱାରା ଦେଖିବେ, ଯେବେ ମାଣ୍ଡିଆ ହାତରେ ଲାଗୁନାହିଁ, ଜାଣିବେ ଯେ, ଦେଖନ୍ତୁ, ମାଣ୍ଡିଆ ମୋ ହାତରେ ଲାଗୁନି, ମାଣ୍ଡିଆଟି ବର୍ତ୍ତମାନ ଜନ୍ତା ହେଇଯାଇଛି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଆମେ ଚକଟିବା। ଏବେ ପୁର ପ୍ରସ୍ତୁତ କରିବା। ଛେନାରେ ନଡ଼ିଆ ପକାଇବା, କଡ଼େଇରେ ଟିକେ ଗୁଆ ଘିଅ ଦେବା। ତାପରେ ସେଥିରେ ଯେତିକି ଗୁଡ଼ ଲାଗିବ ଆମର ପୁର ପାଇଁ, ଗୁଡ଼ ଟିକେ ତାକୁ ଟିକେ ମେଲ୍ଟ କରିଦେବା। ସେଥିରେ ଛେନା ଓ ନଡ଼ିଆ ଯେଉଁ ରଖିଥିଲି, ତାକୁ ଟିକେ ପକାଇ ତାକୁ ଆଉ ଟିକେ ସୁନ୍ଦର ଭାବରେ ଭାଜିବା। ଯେମିତି ପାଣି ମରିଯିବ, ସେହି ହିସାବରେ ଆମେ ତାକୁ ସୁନ୍ଦର ଭାବରେ ଭାଜିବା। ତାକୁ ବହୁତ ସୁନ୍ଦର ଭାବରେ ଭାଜି ଭାଜି ପାଣି ମରିଗଲେ ଆମେ ତାକୁ ସେଥିରେ ଟିକେ ଗୁଜୁରାତି ଓ ମରିଚ ଚୁନା କରି ରଖିଥିବା, ତାକୁ ସେଥିରେ ମଧ୍ୟ ପକାଇବା। ଦେଖନ୍ତୁ, ମୋର ପୁରଟି ପ୍ରସ୍ତୁତ ହୋଇଗଲାଣି, ପାଣି ମଧ୍ୟ ମରିଗଲାଣି। ମୁଁ ଯେଉଁ ଗୁଜୁରାତି ମରିଚର ଚୁନା ରଖିଥିଲି, ତାକୁ ସେଥିରେ ପକାଇ ଦେଉଛି। ତାପରେ ମାଣ୍ଡିଆକୁ ମୁଁ ଟିକେ ଘିଅ ହାତ ହେଇ ଭଲକି ଚକଟି ଦେଉଛି। ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଚକଟି ମଧ୍ୟ ହେଇଯିବ, ହାତରେ ବି ଏତେ ଲାଗିବ ନାହିଁ। କେତେ ସୁନ୍ଦର ଦେଖନ୍ତୁ, ଡୋରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସବୁକୁ ମୁଁ ଚକଟିକି ରଖିଦେଇଛି। ଏବେ ତାକୁ ସବୁ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୁଳାଟେ ନେଇ ତାକୁ ଖଳି ପ୍ରସ୍ତୁତ କରିବାରେ ଲାଗିଯାଇଛି। ଏଇଭଳି ଭାବେ ଖଳି ଟିକେ ପ୍ରସ୍ତୁତ କରିବା ଓ ସେଥିରେ ଭାଜି ରଖିଥିବା ପୁରକୁ ଦେଇ ତାକୁ ସୁନ୍ଦର ଭାବେ ମଣ୍ଡା ପିଠା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବେ କରିଛି। ଯେଉଁମାନେ ମୋ ଏହି ରେସିପି ସବୁ ଦେଖୁଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିବେ, କମେଣ୍ଟରେ ମଧ୍ୟ ନିଶ୍ଚୟ ଲେଖିବେ। ବହୁତ ସୁନ୍ଦର ହେଲ୍ଦି ପିଠା, ଏକୁ ମଧ୍ୟ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଏଇଭଳି ଭାବେ କରିଛି। ଏବେ ଆଉ ଟିକେ ସୁନ୍ଦର ଭାବରେ ଦେଖିଦିଅନ୍ତୁ। ଏବେ ଏମିତି ଭାବେ ଖଳିକି ସୁନ୍ଦର ଭାବରେ କରିବା। ଦେଖନ୍ତୁ, ଏଥିରେ ମୁଁ ଆଉ ଟିକେ ଭଲ କି ପୁର ଦେଇଦେବେ। ଯେହେତୁ ପୁରଟା ଭାଜି ଦେଇଛି, ସେ ବହୁତ ଟେଷ୍ଟ ଲାଗିବ ଖାଇଲେ। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଏଇଭଳି ସବୁ ମଣ୍ଡା ପିଠା ପ୍ରସ୍ତୁତ କରିଦେଇଛି। ଦେଖୁଛନ୍ତି, ଏଇଭଳି ଭାବେ ସମସ୍ତେ ଗଢ଼ିଦେବା। ମୁଁ ତ ସବୁ ଗଢ଼ିକିରି କରେ, ଆପଣମାନେ ଚାହିଁଲେ ମଧ୍ୟ ଛାଞ୍ଚରେ କରିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସବୁ ମଣ୍ଡା ପିଠା ଗଢ଼ି ଦେଇଛି। ତାକୁ ଇଟିଲି ଛାଞ୍ଚରେ 10 ମିନିଟ୍ ଭଳିଆ ତାକୁ ଟିକେ ସିଝେଇ ଦେବା। ଦେଖୁଛନ୍ତି, ମୁଁ ଯେମିତି ଭାବରେ କରୁଛି, ଆପଣ ତାକୁ ସେଇଭଳି ଭାବରେ କରିବେ। ଦେଖିବେ, ମଣ୍ଡା ପିଠା ନରମ, ବହୁତ ସଫ୍ଟ ଓ ସୁନ୍ଦର ଟେଷ୍ଟ ମଧ୍ୟ ଲାଗିବ। ଏଇଟା ମଧ୍ୟ ଦେହ ପାଇଁ ବହୁତ ଭଲ। ମାଣ୍ଡିଆର ଆଇଟମ୍ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଛି। ମୋର 8 ମିନିଟ୍ ଭଳିଆ ଲାଗିଛି ମୋତେ। ପିଠା ଗୁଡ଼ିକ ସବୁ ସିଝି ଯାଇଛି। ଏବେ ପିଠା ଗୁଡ଼ିକ ସବୁ ମୁଁ କାଢ଼ିଦେଲି ଓ ସୁନ୍ଦର ଭାବରେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଲି। ପୁଣି ଆଉ ଯେତିକ ଥିଲା, ପୁଣି ତାକୁ ସବୁ ବସେଇଦେଲି। ଦେଖନ୍ତୁ, ପିଠାଟି ହେଇଗଲେ ଜମା ହାତରେ ଲାଗିବନି। ସାଙ୍ଗମାନେ, ମୋ ପୁଅ ଯେହେତୁ ଖାଇବାକୁ ଭଲ ପାଏ ସିଙ୍ଗଡ଼ା ପିଠା, ସେଥିପାଇଁ ତା ପାଇଁ ମଧ୍ୟ ସିଙ୍ଗଡ଼ା ପିଠା ଦୁଇଟା ବନେଇ ଦେଇଛି। ମଣ୍ଡା